ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଦେଖିଲେ କେତେ ଖରା। 7ଟା ହେଇନି ଆଜ୍ଞା, 6:30 ହେଇଛି, କିନ୍ତୁ ଏତେ ଖରାର ପ୍ରକୋପ, ବାପରେ! କେବେ ବର୍ଷା ହେବ କେଜାଣି। ଆଜି ମୁଁ ପ୍ରିଭିୟସ୍ ପୋଷ୍ଟରେ ମୁଁ ଆପଣମାନଙ୍କୁ କିଛି ମୋ ଗାର୍ଡ଼େନର ଆମ୍ବ ଗଛ ଦେଖେଇଥିଲି। ଆଜି ମୁଁ ଭାବିଛି କିଛି ଆପଣଙ୍କୁ ପଣସ ଗଛ ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ ମାନେ କଠା, ମାନେ ଇଏ ପଣସ କ'ଣ କହିଲେ, ତଳୁ ଏ ଗଛ ହେଇଛି ଯେ ପଣସ ପୁରା ଉପର ପର୍ଯ୍ୟନ୍ତ। ଏଇଟା ହେଉଛି ଖଜା ଭେରାଇଟି, ଯେଉଁ ଖଜା ପଣସ କହନ୍ତିନି, ସେଇଟା ଖଜା ଭେରାଇଟିର ପଣସ ଗଛ। ଛୋଟ ଛୋଟ ପଣସ ହୁଏ, କିନ୍ତୁ ବହୁତ ହୁଏ ଆଜ୍ଞା, ବହୁତ। ଗୋଟେ ପରା ସରିଲାଣି, କିନ୍ତୁ ବହୁତ ହୁଏ। ଏଇଟା କ'ଣ ହେଇଛି ନା, ଦୁଇଟା ଗଛ ଆଜ୍ଞା ଲାଗିକି ଅଛି, ମାନେ ଜାଆଁଳା ଭଳିଆ ଉଠିଛି, କିନ୍ତୁ ଗୋଟେ ଗଛରେ ଏମିତି ଗୋଲ ଭେରାଇଟିର ପଣସ ଆଉ ତାର ସାଇଡ଼୍ ଗଛଟା ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଲମ୍ବା ଭେରାଇଟିର। ମୁଁ ଦେଖେଇ ପାରୁଛି କି ନାହିଁ ଦେଖନ୍ତୁ। ସାଇଡ଼୍ ଗଛଟାରେ ଲମ୍ବା ଭେରାଇଟିର ପଣସ ଆଉ ଦୁଇଟା ଯାକ ଗଛ କିନ୍ତୁ ଦେଖନ୍ତୁ ଏମିତି ପୁରା। ଏ ଦେଖନ୍ତୁ, ଲମ୍ବା ଭେରାଇଟିର ଲେଫ୍ଟ ସାଇଡ଼୍ଟା ଆଉ ରାଇଟ୍ ସାଇଡ଼୍ଟା ଗୋଲ ପଣସ, କିନ୍ତୁ ଦୁଇଟା ଯାକ ଏମିତି ଲାଗିକି ଉଠିଛି। ଆଉ ଏଇ ପଣସର ମାନେ ପର୍ସନାଲି ମୁଁ କହୁଛି, ଏଇଟା ପାଚିଲେ ମୋତେ ଭଲ ଲାଗେନି, ଦୋ ଖଜା ପଣସ ମୋତେ, କିନ୍ତୁ ଏହାର କଞ୍ଚାଟା, ମାନେ ଯେଉଁ କଠା କହନ୍ତିନି, କଠା ପଣସଟା ମୋତେ ଏହାର ବହୁତ ଟେଷ୍ଟି ଆଜ୍ଞା, ବହୁତ ମିଠା, ମାନେ ଭଲ ଲାଗେ ତରକାରୀ କଲେ। ଆମର ଯେଉଁ ଓଡ଼ିଆରେ କୁହନ୍ତିନି, କଞ୍ଚା କଠା ପଣସ ରାନ୍ଧିଲେ ମାଂସ ତରକାରୀ ଭଳିଆ ଲାଗେ, ଆକ୍ଚୁଆଲି ଏଇ ପଣସଟା ରାନ୍ଧିଲେ ପୁରା ମଟନ୍ ଖାଇଲା ଭଳିଆ ଲାଗେ। ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ପଣସ ଗଛ ଦେଖାଉଛି। ଏଇଟା ହେଉଛି ଦେଶୀ ଭେରାଇଟିର। ଏଇଟା ବହୁତ ବଡ଼ ଗଛଟେ ଆଜ୍ଞା, ବହୁତ ପଣସ ହେଇଛି ବି ଏଇ ଗଛରେ, ପୁରା ଉପର ପର୍ଯ୍ୟନ୍ତ ହେଇଛି। କିନ୍ତୁ ୟାର କ'ଣ କହିଲେ, ତାର କଠାଟା ଜମା ଟେଷ୍ଟି ନୁହେଁ, ଜମା ଟେଷ୍ଟି ନୁହେଁ। କିନ୍ତୁ ଏଇଟା ପାଚିଲେ ବହୁତ ମିଠା ଲାଗେ, ବହୁତ ମିଠା ପଣସଟେ ଏଇଟା ପାଚିଲେ ୟାର। ସେଇଥିପାଇଁ କ'ଣ ହେଇଛି ନା, ଯେହେତୁ କଠାଟା ଭଲ ଲାଗେନି, ଦେଖନ୍ତୁ ଦେଖନ୍ତୁ, କେତେ ଉପର ପର୍ଯ୍ୟନ୍ତ ହେଇଛି ପଣସ। ଯେହେତୁ ଏଇଟା କଠାଟା ଭଲ ଲାଗେନି, ଆମେ ତୋଳୁନି। କଠାଟା କେହି ବି ନିଅନ୍ତିନି, ଯାହାକୁ ଦେଲେ ଭଲ ଲାଗେନି ବୋଲି। ଆଉ ସମସ୍ତେ ଅନେଇଥାନ୍ତି ପାଚିଲେ ଏଇ ପଣସଟା ନେବା ପାଇଁ। ଆଜି ବି ପଣସ ମୋର ପରା ହେବ। ମୁଁ ତା'ର ଟେକ୍ନିକ୍ଟା ବି ଜାଣିଛନ୍ତି ନା, ପଣସ ଯିଏ ପାରେ ସେ ବି ତା'ର ଟେକ୍ନିକ୍ ଜାଣିଥାଏ। ଆଜି ବି ଆସିବ ସେ ମାଳି ଭାଇ ଜଣକ, ଆଜି ପାରିବ। ଆଉ ଦେଖନ୍ତୁ କେତେ ପଣସ ହେଇଛି ଏ ଗଛରେ, ବହୁତ ଗୁଡ଼ିଏ ରହିଯାଇଛି, କାହିଁକିନା କଞ୍ଚାରୁ କେହି ଆମେ ତୋଳିନୁ ବେଶୀ। ସେଇଟା ସମସ୍ତେ, ବହୁତ ମିଠା ଆଜ୍ଞା, ପାଚିଲେ ଏଇଟା ବହୁତ ମିଠା ଲାଗେ। ଆଉ ଏବେ ଏଇଠି ମାଳି ଭାଇ ଆସିଲାଣି ଅଲରେଡ଼ି, ସେ ଚଢ଼ୁଛି ଗଛରେ, ଚଢ଼ିବ ବୋଲି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି, ବହୁତ ହେଇଛି। ଏଇ ଦେଖନ୍ତୁ, ଚଢ଼ିଲାଣି। ଚଢ଼ିକି ଉପରେ ଦେଖନ୍ତୁ, ସେ ଦଉଡ଼ିର ଗୋଟେ ଏଣ୍ଡ ଜଣେ ତଳେ ଧରିଛି, ଟାଣିକି ଧରିଛି। ଆର ଦଉଡ଼ିର ଆର ମୁଣ୍ଡରେ ସେ କ'ଣ କରୁଛି, ଗୋଟେ ବ୍ୟାଗ୍ ବାନ୍ଧିକି, ବ୍ୟାଗ୍ ବାନ୍ଧୁଛି। ବ୍ୟାଗ୍ ବାନ୍ଧିକି ସେ ବ୍ୟାଗ୍ରେ ସେ କ'ଣ କରିବ, ଏଇ ଦେଖନ୍ତୁ, ବ୍ୟାଗ୍ରେ ଗୋଟେ ପଣସଟା କାଟିକି ପୂରେଇ ଦେବ। ପଣସ କାଟିକି ପୂରେଇ ଦେଲା। ସେଟା କାଟି ଆଗ ପଣସଟା ବ୍ୟାଗ୍ରେ ଥୋଇଲା, ତାପରେ ତାକୁ କାଟିଲା। କାଟିକି ତାପରେ କ'ଣ କରିବ ନା, ସେ ବ୍ୟାଗ୍ଟା ଛାଡ଼ିବ। ମୋତେ ଆଜ୍ଞା ବହୁତ ଭଲ ଲାଗେ ଏଇ ଆମ୍ବ ପଣସ ଯେଉଁଦିନ ତୋଳା ହୁଏ, ମୁଁ ଠିଆ ହେଇକି ଦେଖେ। ମୋତେ ଦେଖନ୍ତୁ, କାଟୁଛି ପଣସଟା, ସେ ବ୍ୟାଗ୍ରେ ରହିଗଲା ପଣସଟା। ତାପରେ ଦେଖନ୍ତୁ, ଛାଡ଼ିଦେଲା ଏମିତି ଆକାରରେ। ସେ ଆଜି ବହୁତ, ଆଜି ପଣସ ପାରିବ। ଆଶା କରୁଛି ଆଜ୍ଞା, ମୋତେ ଆପଣଙ୍କୁ ମାନଙ୍କୁ ଏଇ ପୋଷ୍ଟଟି ନିଶ୍ଚୟ ଭଲ ଲାଗିବ। ଆଉ ମୋର ନେକ୍ସଟ ନେକ୍ସଟ ପୋଷ୍ଟରେ ମୁଁ ଚେଷ୍ଟା କରିବି ଆଉ କିଛି ମୋର ଗଛ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି ଆଜ୍ଞା। ରହିଲି, ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ।